ମନୋରଥ ଦୁର୍ଯ୍ୟୋଧନ ସେକାନେ ବେଙ୍ଗ ଏକାନେ ବେଙ୍ଗ ମଝିରେ ତାର କଣ ବାଳ। ତମକୁ ତ ଏଇନେ ଡାଇଲଗ ଟା ବୁଝେଇଲି। ମନୋରଥ ଦୁର୍ଯ୍ୟୋଧନ ଏକାନି ବେଙ୍ଗ ସେକାନି ବେଙ୍ଗ ମଝିରେ ମୁଁ ନାଗ ସାପ ତାପରେ ଚୋଟ ମାରିବ। ମନୋରଥ ଦୁର୍ଯ୍ୟୋଧନ ଏକାନେ ବେଙ୍ଗ ସେକାନେ ବେଙ୍ଗ ମଝିରେ ଗୋଜିଆ ଢାମଣା। ଗୋଜିଆ ଢାଉଣ ତୁ ଶୁଣ ଅହିରାଜ। ତ ଡାଇଲଗ ଟା ତ ହେଲା ମନୋରଥ ଦୁର୍ଯ୍ୟୋଧନ ଏକାନି ବେଙ୍ଗ ସେକାନି ବେଙ୍ଗ ମଝିରେ ମୁଁ ନାଗ ସାପ ତାପରେ ଏଇଭଳି ଲାଇଟ୍ କ୍ୟାମେରା ଆକ୍ସନ। ମନୋରଥ ଦୁର୍ଯ୍ୟୋଧନ ଏକାନେ ବେଙ୍ଗ ସେକାନେ ବେଙ୍ଗ ମଝିରେ ରୁଦ୍ରାୟଣ ବିକ୍ରମର କ୍ଷୀର ପିଇଦେଲେ। ସିଏ ପିଇବେନି ତୁ ଶଳାଟି ପିଇଦିଏ। अच्छा ମୁଁ କଣ କହୁଛି କହିଲୁ ମୁଁ ପ୍ରସ୍ତାବ ବୁଝି ଦଉଛି ତୁ ରୁଦ୍ରନାରାୟଣ ମାଇକିନାକୁ ବାହା ହେଇଯା ଆଉ ବିକ୍ରମର ମାଇକିନାକୁ ବାହା ହେଇଯା ମଝିରେ ଶୋଇକି ଦି ଜଣ କ୍ଷୀର ପିଉଥିବୁ। ନା ହବନି କଣ ପାଇଁ ହବନି? ସେ ମାନିବନି। ନାଇଁ ମୁଁ ମୋ କଥା ମାନିଯିବି।